ନାମ ଭଗବାନ ଶିବ। ଏଠି ଆମର ହଉଛି ଗୋପାଳଜୀ ଆଉ ଶିବ ଠାକୁର ଅଛନ୍ତି। ମାନସିକରେ ଦେଇଛନ୍ତି? ମାନସିକରେ ଆପଣ ଯେବେ ପୋଖରୀ, ପୋଖରୀ ସବୁ। ଜାଗାଟା ନା। ଏକ ନମ୍ବର ପୁରା ପକେଇଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଦେବ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକୁ। ଆମେ ଆଜି ଆସିଛେ କଟଉଣି ମଠ। ଜାଗାଟି ମୋ ଘର ପାଖରୁ ପାଖାପାଖି 30 କିଲୋମିଟର ଦୂର। ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, କିନ୍ତୁ ଜାଗାଟିର ସୌନ୍ଦର୍ଯ୍ୟ ଅତୁଳନୀୟ। ଆପଣ ଦେଖିପାରୁଥିବେ, ନୂଆ ନୂଆ କଲର ହେଇଛି ଆଉ ନୂଆ ନୂଆ ଜାଗାଟିର ଏତେ ସୁନ୍ଦର ଦେଖାହଉଛି। ପାହାଡ଼ ଉପରେ ଗୋଟେ ଛୋଟିଆ ମନ୍ଦିରଟି, କିନ୍ତୁ ଏ ଜାଗାର ସୌନ୍ଦର୍ଯ୍ୟ ଆପଣ ଏଠି ଆସି ପହଞ୍ଚି ପାରିଲେ ହିଁ ଜାଣିପାରିବେ। ଏତେ ସୁନ୍ଦର ପରିବେଶକୁ ଶାନ୍ତ। ମୋ ଝିଅ ସେଠି ଖେଳୁଛି। ଖରା ଟିକେ କେବଳ ଏଠି ବର୍ତ୍ତମାନ ଟିକେ ଅଧିକା ଖରା ହଉଛି ବର୍ତ୍ତମାନ, ସେଥିପାଇଁ ଟିକେ ଅଫ୍ ହେଇଯାଉଛି ମୁଡଟା, କିନ୍ତୁ ଜାଗାଟା ବହୁତ ସୁନ୍ଦର, ପୁରା ଶାନ୍ତ ପରିବେଶ। ରାସ୍ତା ଟିକେ ଆସିବା ପାଇଁ ଟିକେ ଖରାପ। ମୁଁ ରାସ୍ତା ଆପଣ ଯୋଉମାନେ ଯଦି ଆସିବାକୁ ଚାହୁଁଛନ୍ତି, ମୋ ରାସ୍ତାର ଡିଟେଲ ସବୁ ଦେଖେଇ ଜଣାଇଦେବି ଆପଣମାନଙ୍କୁ। ଆମେ ଏନ୍ଜୟ କରିବା ବର୍ତ୍ତମାନ ଜାଗାଟିର ଭ୍ୟୁକୁ। ଆସନ୍ତୁ, ଆପଣମାନଙ୍କୁ ଠିକ ସେ ଦେଖେଇ ଦଉଛି କେତେ ସୁନ୍ଦର ଏ ପରିବେଶ, କେତେ ସୁନ୍ଦର ଏ ମନ୍ଦିର। ଦେଖନ୍ତୁ, ଜାଗାର ଫ୍ରଣ୍ଟ ପଟ ଭ୍ୟୁଟା ଟିକେ ଦେଖି ଦିଅନ୍ତୁ। ମାଇ ଗଡ, ମେସମରାଇଜିଂ। ଇସୁ, ଜାଗାଟା ଭଲ ଲାଗୁଛି? ଠାକୁର ଏଠି କୋଉ ଠାକୁର ପୂଜା କରନ୍ତି? ଆମ ଭଗବାନ ଶିବ? ଏଠି ଆମର ହଉଛି ଗୋପାଳଜୀ ଆଉ ଶିବ ଠାକୁର ଅଛନ୍ତି। ଜଗନ୍ନାଥ ଅଛନ୍ତି। ଏଠି ବି ଆମର ହଉଛି ଅଛନ୍ତି, ହନୁମାନ ଅଛନ୍ତି ଉପରେ। ପାହାଡ ଉପରେ ହନୁମାନ ଅଛନ୍ତି। ଅଛନ୍ତି ଗୋପାଳ। ଟ୍ରେନ୍ ଲାଇନ୍ ବି ଚାଲିଛି ନାଇଁ? ହଁ, ଗୋପାଳଜୀ ତ ହଉଛି ମାନେ ମେନ୍ ଠାକୁର ଅଛି, ଆଉ ତାପରେ ଶିବ ମନ୍ଦିର ହେଇଛି ଆଉ। ବହୁତ ସୁନ୍ଦର ପରିବେଶ। ଜାଗାଟି ବହୁତ ସୁନ୍ଦର ଲାଗିଲା ମତେ। ମୁଁ ପାଖାପାଖି ଯେତେ ଜାଗା ବର୍ତ୍ତମାନ ସୁଦ୍ଧା ମାନେ ବୁଲିଛି, ଜାଗାଟି ବହୁତ ସୁନ୍ଦର ଲାଗିଲା। ବହୁତ ଲାଗେ। ଇଏ ହଉଛି ବହୁତ ମୂର୍ତ୍ତି ବି ସବୁ ଏଇ ସବୁ ଖଞ୍ଜା ହେଇଛି ସବୁ ଚାରିପଟ, ତା ଭିତର ବାହାର ସବୁ ଚାରିଆଡେ ସବୁ ଠାକୁରଙ୍କ ମୂର୍ତ୍ତି ସବୁ ହେଇଛି। ଠାକୁରଙ୍କ ମୂର୍ତ୍ତି ସବୁ ସେଠି କାଳୀ ମୂର୍ତ୍ତି ହେଇଛନ୍ତି। ତା ଭିତରେ ବି ହନୁମାନ ହଉଛି ପଞ୍ଚମୁଖୀ ହେଇଛନ୍ତି, ତିନିମୁଖୀ ହେଇଛନ୍ତି ତା ଭିତର ପଟରେ। ହଁ। ଏଇ ମନ୍ଦିର ଭିତରେ କିଏ ଭଗବାନ ଶିବ ଅଛନ୍ତି ଏଇ ମନ୍ଦିରରେ? ନା, ଏ ମନ୍ଦିରରେ ସେଇ ଅଛନ୍ତି ରାଧାକୃଷ୍ଣ ଜୀବ ଅଛନ୍ତି। ରାଧାକୃଷ୍ଣ ଶିବ ଅଛନ୍ତି। ହଁ। ଆଚ୍ଛା। Okay. ଚାରିପଟ ଅଛନ୍ତି ସବୁ ଆମର ଇଏ ଦଶ ଅବତାର ହେଇଛନ୍ତି ସବୁ ରହିଛନ୍ତି। ଚାରିକୋଣ, ହଁ, ଚାରିକୋଣ। ହଁ, ସେ ଆଉ ଜଣେ ନନା ଏଇଖିଣା ଥିଲେ, ସେ ପଳେଇଛନ୍ତି, 3ଟା ବେଳକୁ ଆସିବେ। ଆସିବାକୁ ଚାହିଁବ, ସେ ଆଇଦର 10ଟା ପୂର୍ବରୁ, 10ଟାରୁ 11ଟା ଭିତରେ ଆସିବ କିମ୍ବା 3ଟା ପରକୁ ଆସିବ। ହଁ, 9ଟା 9:30 ଭିତରେ ଯେବେ ଆସିବେ, ଆପଣ ଏଠି ପହଞ୍ଚିବେ। ଏଇଠି ବି ଦୋକାନ ଅଛି, ଯେବେ କିଛି ଅଛି ତମର ଖାଦ୍ୟ ବି ଯୋଗାଡ଼ ହେଇଯିବ, ରୋଷେଇଆ ବି ଅଛନ୍ତି। ମାନେ କହିଲେ ଖାଇବା ବି ଆରେଞ୍ଜ କରିଦେବେ? ହଁ, କରିଦେବେ। ଆଉ ମିଲ୍ ସିଷ୍ଟମ କଲେ ହଉଛି ସେ। ଏଇଟା ବରଡା ଛକ ପାଖରୁ ଅଳ୍ପ ବାଟ, ବେଶୀ ଯାଉ ନା, ଅଳ୍ପ 5-7 କୋଉ ଛକ କହିଲେ? ବରଡା ଛକ। ବରଡ଼ା ଛକ ତ ବହୁତ ଦିନ ରହିଲାଣି। ଆମର ଏଇଠି ତାରିଣୀ ଛକଠୁ କମ ବାଟ। ଆମେ ଏଠି ଆମର ଗଡମଧୁପୁର ଆଗକୁ ଟିକେ ନେବା ପାଖରେ ଗଡମଧୁପୁର। ହଁ, ଗଡମଧୁପୁର, ଗଡମଧୁପୁର ଆପଣ ସେଠି। ଯଦି କିଏ ଏଠି ବି ଆସୁଛନ୍ତି, ଗଡମଧୁପୁର ଦେଖିକି ଆଗକୁ ବି ଦେଖିକି ଯାଇପାରିବେ। ହଁ, ଏଠି ମୁନିଆ ମଠ ବି ରହିଛି ଏଇଠି। ମୁନିଆ ମଠ ଆଗରେ କେତେ ବାଟ ଅଛି? ମୁନିଆ ମଠ ବା ଏଇ ପାହାଡ ଉପରେ, ଏଇ ଯୋଉ ପାହାଡଟା, ଏଇଠି ପାହାଡ ଉପରେ, ସେଠି ପାହାଡ ଉପରେ। ଆଚ୍ଛା, ମୁନିଆ ମଠ, ହଁ। ସେଠି ଟିକେ ପଳେଇବା। କୋଉ ଜାଗା ଗୁଡା ଯୋଉ ଆମ ଠାକୁର ଅଛି, ଏ କୋଉ ମାନସିକରେ ଦେଇଛନ୍ତି? ମାନସିକରେ ଆପଣ ଯେବେ ମାନସିକରେ ଦେବେ, ହଉଛି ଏଇଠି ରହୁଛନ୍ତି ସବୁ। ସେମାନେ ଯୋଉ ଠାକୁରଙ୍କ ବୃଷଭ ମୁଷଭ ଆଉ ଇଏ ହଁ, ସବୁ ମାନସିକ ସବୁ। ହଁ, ବହୁତ ଲୋକଙ୍କର ବି ମାନସିକ ସବୁ ପୂରଣ ହେଇଛି। ସେମାନେ ସବୁ ଆସୁଛନ୍ତି ସବୁ, ହଉଛି ଦୁନିଆ ଭୋଜି ଭାତ ଭଲ ମନ୍ଦ କରିକି ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି ସବୁ। ଏ ଜାଗାଟି ପରିବେଶ ବହୁତ ବଢିଆ। ବହୁତ ସ୍ୱଚ୍ଛ ପରିବେଶ ବି, କି ଅସନା ମସନା କି କିଛି କରିନି। ନାଇଁ, କିଛି ନାହିଁ। ଜାଗାଟା ବହୁତ ସୁନ୍ଦର ଅଛି। ତାପରେ କାଁ ଚଢୁଛୁ ମାମା? ଠାକୁରଙ୍କର ଘଣ୍ଟି ବଜେଇବୁ? ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ମନ୍ଦିର ଚାରିପଟର ପରିବେଶ ଟିକେ ଦେଖେଇ ଦଉଛି। ଆପଣ ଦେଖନ୍ତୁ, ସବୁ ମନ୍ଦିର ମୂର୍ତ୍ତି ମୁଁ ସମସ୍ତଙ୍କୁ ଦେଖେଇ ଦଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି। ଆମେ ପାହାଡ଼ ଉପରକୁ ଯିବା। ମୁଁ ସେ ପାହାଡ଼ ଉପରକୁ ଆପଣଙ୍କୁ ନେଇକି ଯିବି। ଏଠି ମନ୍ଦିର ଭଗବାନ ଆମର କଣ କହୁଥିଲେ? ହଁ ଆଜ୍ଞା, ହନୁମାନଙ୍କ ମନ୍ଦିର ଅଛି। ମୁଁ ତା ଉପରକୁ ବି ନେଇକି ଯିବି। ମୁଁ ଟିକେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଏ ହନୁମାନଙ୍କ ମୂର୍ତ୍ତି। ଦୁର୍ଭାଗ୍ୟବଶତଃ ପହଡ଼ ପଡ଼ିଛି, ଆମେ ଠାକୁରଙ୍କୁ ଟିକେ ଦେଖିପାରିବୁନି ଆଉ ଟିକେ ଲେଟ୍ରେ ଆସିବି। ଧୀରେ ଧୀରେ ଓହ୍ଲେଇ ଦିଅ। ବ୍ୟୁଟିଫୁଲ୍। କଲରିଂଟା ଯେତେ ମାନେ ୟାକୁ ବର୍ତ୍ତମାନ ନୂଆ ନୂଆ କଲରିଂ ହେଇଛି, ଏତେ ସୁନ୍ଦର ଲାଗୁଛି। ଏଠି ସବୁ କଣ ଯୋଉ ଗୋଟେ ମାନସିକ। ଯାହାର ମାନସିକ ସବୁ ଏମିତି ଇଏ ଥୋଇବେ ନା କଣ ଆଣିବେ? ତମର ମାନସିକ ଅଛି ଯଦି ତମେ କେତେ ପୂରଣ କୁନି କରିବ? ସାପ। ହଁ। ଦେଖ କେତେ କୁନି ସାପ କିଟଲି, ଦେଖ କେତେ କୁନି କୁନି ସାପ। ନାମ କରିଦେ କୁନି କୁନି ସାପ। ସେଇଠି ଉପରେ ଅଛନ୍ତି ଆମର ହନୁମାନ। ଆମେ ଉପରକୁ ଟିକେ ଯିବା। କେମିତି ଯିବା? ସୁଭଦ୍ରା ମ୍ୟାଡ଼ାମ ଯିବା କଷ୍ଟ, ଆମେ ଚଢି ପଳେଇବୁ, ସିଏ ତ ଯିବା କଷ୍ଟ। ଏଠି ବଢିଆ ସୁନ୍ଦର ବୃନ୍ଦାବତୀ ଟିକେ ହେଇଛନ୍ତି। ଚାଲ, ବର୍ତ୍ତମାନ ଉପରକୁ ଯିବା। ଏତେ ଖରା ହଉଛି ଯେ ମାନେ ଡେଞ୍ଜରସ୍ ଖରା ହଉଛି। ବୋପା, ଆରାମସେ ରାସ୍ତା ଅଛି ମ, ଏତେ ବି କଷ୍ଟ ନୁହେଁ। ପାହାଚ ନାହିଁ କିନ୍ତୁ ପାଦ ରଖିବା ଜାଗା ଅଛି। ଚାଲ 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 ଚାଲ। ଏଇଟା ସୁଭଦ୍ରା ଆମର ଉଠି ପାଇଲେନି। ଈଶ୍ୱର ତାଙ୍କୁ ଅଧିକା ମୋଟା ହେଲେ ଏଇଆ ପ୍ରୋବ୍ଲେମ୍। ଓ ମାଇ ଗଡ୍। ହଁ, ଓହ୍ଲେଇ ବ୍ୟସ୍ତ ହୁଅନା। ଏ ତାକୁ ଉଠା, ତୁ ଖରାରେ ବସି ଦେଇଛୁ। ଉପା ମା, ମୋ ଛୁଆ ନାଲି ପଡ଼ିଗଲାଣି। ଛାଇକି ନେ, ଛାଇକି ନେ। ଜାଗାର ବ୍ୟୁଟି ବିଷୟରେ ମୁଁ ଆଉ କ'ଣ କହିବି, ଆପଣ ଦେଖୁଛନ୍ତି। ଖରା ଆକ୍ଚୁଆଲି ଏତେ ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ ପୁଣି ଖରା ହେଲା। ଜାଗାର ଭ୍ୟୁ ଦେଖନ୍ତୁ, how beautiful is this, my God. ଆଜିକାଲି ଡ୍ରୋନ୍ଟା ହେଇଥିଲେ ଏଇଟା ମଜା ଲାଗିଥାନ୍ତା। ଇଏ ଆମର ଭଗବାନ ହନୁମାନ ମନ୍ଦିର। ଏଠି ଦେଖିଦେବା, ତାପରେ ଆମେ ଯିବା ସେ ଗଛ ମୂଳକୁ। ଝିଅ ହେରିକା ସେଠି ବସିଛନ୍ତି। ଚାଲ। ଶାଢୀ ଭିତରେ କଣ ବ୍ୟସ୍ତ ହୁଅନି। ବଢ଼ିଆ। ଏତେ ଗରମ ଏଠି ବହେ। ଓଃ। ବାବା କେମିତି ଆସିବ? ଡେଇଁକି ଆସିବି, ବାଗେଇ ପଡ଼ିଯିବୁ। ତୁ ଏଠି ଥା, ତୁ ସେଇଠି ଥା। ହଁ, ଯାଉଛି ଯାଉଛି। ଓ ମାଇ ଗଡ୍, ଜାଗାଟି କେତେ ବ୍ୟୁଟିଫୁଲ୍ ୟାର। How beautiful is this. ଝିଅକୁ ନେ କାକୁ। ଟିକେ ଟିକେ ନବା ଆଣିବାକୁ ପଡୁଛି। ଟେକି ଟେକି। ପ୍ରଭୁ, ଜାଗା ଭଲ ଲାଗିଲା? ହଁ, ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଖରା ହଉଛି। ଦେଖୁନାହାନ୍ତି ଅବସ୍ଥା, ଝାଳରେ ଆମେ ପୁରା ଭିଜି ଗଲୁଣି। ବହୁତ ଜୋର ଖରା ହଉଛି, ଖରା ଦିନ ପରିକା। Thank you for watching. ଏଇଟା ଥିଲା ଆମର କଟଉଣି ମଠର ବ୍ଲଗିଂ, ହେଲା କି? Hello guys, thank you for watching. Bye bye, see you in next video. Please like, share and follow more for more.